हेलो फ्रेंड्स, वेलकम टू आवर चैनल। आज आम दशम श्रेणी साहित्य बहर चिलिकार सायंथन कवितार किसी इम्पोर्टाट एमसीक्यू क्वेश्चन आंसर आलोचना करने जहाँ तुमको एफ ए टू और एस ए वन एस ए टू एक्जाम साहय कर। चल से भाई किसी इम्पोर्टाट क्वेश्चन आंसर आम आरंभ करने। प्रथम प्रश्न देखिए पे, प्रथम प्रश्न है चिलिकार सायंथन, चिलिकार सायंथन कविताटी प्रकृतर क्यों दृश्य वर्णित होध्यान्हर दृश्य, संध्याकालीन दृश्य, सकाळर दृश्य, रात्रि दृश्य। पे उत्तर कौन है कमेंट बॉक्स रे कहिबा। आंसर है संध्याकालीन दृश्य। परवर्ती प्रश्न आम देखा, प्रश्न नंबर दुई, मीनजीवी सहित नार चित्र किपर दिशुला, मीनजीवी सहित नार चित्र किपर दिशुला। उत्तर है आंसर छायाकार दिशुला। परवर्ती प्रश्न आम देखा, मत्स्यजीवी माने केउठारे माछ संग्रह करुथिले, मत्स्यजीवी माने केउठारे माछ संग्रह करुथिले। चिलिकारे समुद्र मुहाणे, चिलिकारे पड़ेथिबा नदीरु ह्रदर तट देशरे। एठी उत्तर हेबा आमे देखि परिबा चिलिकारे उत्तर हेबा आपणकर समुद्र मुहाणे, समुद्र मुहाणे से माने माछ संग्रह करुथिले। परवर्ती प्रश्न देखिबा, भालेरी शिखरे कोन देखि नाविक माने घरकु बाहुडिले, जह्न, संध्या तारा, सूर्य, सूर्यास्त। भालेरी पहाड़े कौन देखी से माने घर को फेरिले, उत्तर है संध्या तारा देखी घर को फेरिले। परवर्ती प्रश्न आम देखा, मत्स्य संग्रह कर फेरला बेले मीनजीवी मान के भावुले, मीनजीवी माने के भावुले, निज स्त्री कथ, निज राज्य कथ, निज गृह कथ, निज पा कथ। एटि उत्तर है निज गृह कथ भावुले। परवर्ती प्रश्न आम देखा, महाउल्लास नाविक माने ना को किपरि चलाई आसुथिले, पाल टेकी, तलई टेकी, कात टेकी, हात टेकी। एठी उत्तर हेबो से माने पाल टेकी आसुथिले, महाउल्लास नाविक माने ना को बा नार पाल को टेकी निज घर को फेरुथिले। नाविक कंठरे केउ गीत सुना जाउथिला, लोकगीत, भजन, ओडिसी, किशोर चंद्रानंद चंपू। उत्तर हेबो किशोर चंद्रानंद चंपू सुना जाउथिला। परवर्ती प्रश्न, किशोर चंद्रानंद चंपूर लेखक किए थे, राधानाथ राय, उपेन्द्र भंज, कवि सूर्य बलदेव रथ, दीनकृष्ण दास। उत्तर है कवि सूर्य बलदेव रथ। परवर्ती प्रश्न, कवि कहा को उल्लासर आत्मा बोली वर्णना करिछंती, कहा को उल्लासर आत्मा बोली कवि कहिछंती। एठी उत्तर है चिलिकार नीलवक्ष को, गीतर तान को, संध्याकालीन सौंदर्य को, चंद्र शीतल किरण को। एठी उत्तर आपणकर गीतर तान को से उल्लासर आत्मा बोली वर्णना करिछंती। परवर्ती प्रश्न आम देखा, ह्रदर नीलवक्ष किए अधिष्ठान करुथिला, ह्रदर नीलवक्ष किए अधिष्ठान करुथिला, गीतर तान, लोकंकर कोलाहल, चंद्र किरण, पर्वतर छाई। उत्तर है गीतर तान। भालेरी शिखरे चंद्र तारा देखी, भालेरी शिखरे संध्या तारा देखि आसन्ति पट्टिका महाल्लसी टेकी, एही पदरे केउ मानकु उल्लसित हेबार देखिछन्ति, नौका चालक, मीनजीवी, प्रकृति प्रेमी, पर्यटक। एठि उत्तर हेब, एठि उत्तर आमे देखि परिबे जे चारोटि भितर उत्तर हेब मीनजीवी, मीनजीवी माने उल्लासरे निज घरकु फेरुथिले। परवर्ती प्रश्न, चौदिगरे केउ माने हसुथिले, लहर, तारा, दिगंगना, चंद्र। चौदिगरे केउ माने हसुथिले, उत्तर हेब चौदिगरे दिगंगना माने हसुथिले। केउ संगीत भावांतर सृष्टि करुथिला, गलाणी तो गला कथार संघात, कि हेला कहित नुहई भारतीरे, खराप तुहेलुरे, झगड़ी मात्र हेल हे श्याम। उत्तर हेब गलाणी तो गला कथार संघात। परवर्ती प्रश्न आम देखा, संगीत आवेश मन केउठारे विचरण करे, महाजगतर, अतीन्द्रिय देश, निज देश, विदेश। संगीतर आवेश मन केउठारे विचरण करे, उत्तर हेब अतीन्द्रिय देश। परवर्ती प्रश्न, किए लीला रचना करुथिले, परवर्ती प्रश्न किए लीला रचना करुथिले, देवी महालक्ष्मी, देवी महाकाली, देवी बागेश्वरी, देवी महामाई। उत्तर हेब देवी बागेश्वरी। मात्र जश देहे तुम्हे आयुष्मान, एक कथा लक्ष्य करी कहा जाए थी, उपेन्द्र भंज, राधानाथ राय, गंगाधर मेहर, कवि सूर्य बलदेव रथ। एठी आम देखिपर उत्तर हेब आम क्या कहा जाए ना कवि सूर्य बलदेव रथ को लक्ष्य करी कहा जाए। परवर्ती प्रश्न, पोतपाल तल तरणी कौन जाली, मशाल, बत्ती, आलोक, लंठन। उत्तर है मशाल जाली।
ପୋତପାଳ ମଶାଲ ଜାଳିବାର କାରଣ କ'ଣ ଥିଲା? ଘରକୁ ଫେରିବା ଆଶାରେ, ମୀନ ଧରିବା ଆଶାରେ, ମୀନ ଆକର୍ଷଣ ଆଶାରେ, ମୀନ ଖେଳାଇବା ଆଶାରେ? ଉତ୍ତର ହେବ ମୀନ ଧରିବା ଆଶାରେ। କବି କାହାକୁ ଭବର ପାପମୂର୍ତ୍ତି ବୋଲି କହିଛନ୍ତି? କବି କାହାକୁ ଭାବର ପାପମୂର୍ତ୍ତି ବୋଲି କହିଛନ୍ତି? ଧୀବରମାନଙ୍କୁ, ରାତିର ଅନ୍ଧକାରକୁ, ବଣର ଜୀବଜନ୍ତୁକୁ, ମଶାଲର ଆଲୋକକୁ, କାହାକୁ ଏଠି ପାପମୂର୍ତ୍ତି ସହିତ ସେ ତୁଳନା କରିଛନ୍ତି? ମଶାଲର ଆଲୋକକୁ ଏଠି ତୁଳନା କରିଛନ୍ତି। ଅଜ୍ଞାନ କେଉଁଠି ପଡ଼ି ମରିଥାଏ? ବାଟରେ, ପାପ ଗର୍ଭରେ, ନାଁରେ, ଜଳରେ? ଉତ୍ତର ହେବ ପାପ ଗର୍ଭରେ ପଡ଼ି ମରିଥାଏ। ମୀନମାନେ କେଉଁଠିକୁ ଡେଇଁ ପ୍ରାଣ ହରାଇବେ? ମୀନମାନେ କେଉଁଠିକୁ ଡେଇଁ ପ୍ରାଣ ହରାଇବେ? ଉତ୍ତର ଦେଖିବା ଏଠି କ'ଣ ଦେଇଛି ନା, ପାପ ଗର୍ଭରେ, ଜଳ ମଧ୍ୟରେ, ତରି ଗର୍ଭରେ, ସ୍ଥଳ ଉପରେ? ଏଠି ଉତ୍ତର ହେବ ଯେ ମୀନମାନେ ତରି ଗର୍ଭରେ, ନୌକା ବା ତରିକୁ ଡେଇଁ ପ୍ରାଣ ହରାଇବେ। ପରବର୍ତ୍ତୀ ପ୍ରଶ୍ନ, ବୋଇତଗୁଡ଼ିକ କାହା ଉପରେ ଦୋହଲି ଦୋହଲି ଆସୁଥିଲେ? ଜଳରେ, ତରଙ୍ଗରେ, ଜଳଭାଗରେ, ତଲାଇରେ? ଏଠି ଆମେ ଦେଖିପାରିବା ଯେ ବୋଇତଗୁଡ଼ିକ ତରଙ୍ଗରେ ଦୋହଲି ଦୋହଲି ଆସୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ମନର ଆଶାର ସ୍ଥିତିକୁ କବି କାହା ସହିତ ତୁଳନା କରିଛନ୍ତି? ପାଣିର ଗାର, ସମୁଦ୍ର ଲହରୀ, ବୋଇତର ଶିଖା? ଏଠି ବୋହିତ ହେବନି, ଏଠି ଅପସନ୍ ହେବ ଆପଣଙ୍କର ମଶାଲର ଶିଖା ସହ ଡଙ୍ଗା ଲୁହ ସହ। ଉତ୍ତର ହେବ ମଶାଲର ଶିଖା ସହ। କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା? ସନ୍ଧ୍ୟା ଆଗମନରେ, ନିଶାର ଆଗମନରେ, ଚନ୍ଦ୍ର ଆଗମନରେ, ନକ୍ଷତ୍ର ଆଗମନରେ? ଆମେ ଦେଖିପାରିବା ଯେ କାହାର ଆଗମନରେ ଏଠି ଆମର ଚିଲିକାର ହେଉଥିଲା, ନା ଚନ୍ଦ୍ରର ଆଗମନରେ ହେବ ଉତ୍ତର। ଜଳ ସ୍ଥଳ ନଭ କେଉଁଥିରେ ପରିପ୍ଲୁତ ହେଉଥିଲା? ପାରଦରେ, ନିଶାରେ, ଜ୍ୟୋତ୍ସ୍ନାରେ, ତରଙ୍ଗରେ? ଏଠି ଉତ୍ତର ହେବ ଜ୍ୟୋତ୍ସ୍ନାରେ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଗଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ? ନିଶାର ଆଗମନରେ ନିଶ୍ଚଳ ରୂପ ଧାରଣ କରିଛି। ସମଗ୍ର ସୃଷ୍ଟି ଜ୍ୟୋତ୍ସ୍ନାରେ କିପରି ଦିଶୁଥିଲା? ସମଗ୍ର ସୃଷ୍ଟି ଜ୍ୟୋତ୍ସ୍ନାରେ ପାରଦ ଧୌତ ଭଳି ଦିଶୁଥିଲା। ଦୀପ ପର୍ବତର ପ୍ରତିବିମ୍ବ ସମୂହ କେଉଁଠାରେ ପ୍ରତିଫଳିତ ହେଉଥିଲା? ଏଠି ଉତ୍ତର ହେବ ହ୍ରଦର ଅନ୍ତଃସ୍ଥଳରେ। କ୍ଷୀରୋଦ ସୋଦର ଏଠାରେ ଏହି ପଙ୍କ୍ତିର ଅର୍ଥ କ'ଣ? କ୍ଷୀର ସମୁଦ୍ର ସଦୃଶ୍ୟ ସମୁଦ୍ର ପରି? ଏଠି ଆପଣଙ୍କର ଉତ୍ତର ହେବ କ୍ଷୀର ସମୁଦ୍ର ସଦୃଶ୍ୟ। ଶିବଙ୍କ ଶରୀର ସହ କବି କାହାକୁ ତୁଳନା କରିଛନ୍ତି? ଚିଲିକାର ଜଳରାଶିକୁ, ଜ୍ୟୋତ୍ସ୍ନା ବିଧୃତ ରଜନୀକୁ, ଚନ୍ଦ୍ର ଶୁଭ୍ର କିରଣକୁ, ଛାୟାଲୋକ ମିଶ୍ରିତ ବନସ୍ଥଳୀକୁ? ଏଠି ଉତ୍ତର ହେବ ଛାୟାଲୋକ ମିଶ୍ରିତ ବନସ୍ଥଳୀକୁ। ଚନ୍ଦ୍ରର କିରଣ କେଉଁଠି ପ୍ରତିଫଳିତ ହେଉନଥିଲା? ତରୁପତ୍ରରେ, ମସୃଣ ପଥରରେ, ବନସ୍ଥଳୀରେ, ନୌକାରେ? ଉତ୍ତର ହେବ ନୌକାରେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଗିରି ବନ ଦେଶ କେଉଁ ରୂପ ଧାରଣ କରିଥିଲା? ଉତ୍ତର ହେବ ପ୍ରଶାନ୍ତ ରୂପ ଧାରଣ କରିଥିଲା। ନିଶିଥିନୀ ପ୍ରଭାବକୁ କିଏ ପ୍ରଚାର କରୁଥିଲା? ନିଶିଥିନୀର ପ୍ରଭାବକୁ ଝରଣାର ନାଦ ଓ ଝିଙ୍କାରୀର ଝଙ୍କାର ପ୍ରଚାର କରୁଥିଲା। ଚିଲିକାର ବିଜନସ୍ଥଳୀରେ କିଏ ଆଶ୍ରୟ ନେଇଥିଲେ ବୋଲି କବି କଳ୍ପନା କରିଛନ୍ତି? ଏଠି ଉତ୍ତର ହେବ ଶାନ୍ତିଦେବୀ। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ? କବି ଏଠାରେ କବି ଚିଲିକାର କେଉଁ ପରିବେଶକୁ ଲକ୍ଷ୍ୟ କରି କହିଛନ୍ତି? ଏଠି ଉତ୍ତର ହେବ ଚିଲିକାର ନିରୋଳା ପରିବେଶକୁ ଦେଖି କବି ଏଠି କହିଛନ୍ତି। ଶୋଭାବନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଶୋଭାବନ ଶବ୍ଦଟି ସୁନ୍ଦର ଅର୍ଥରେ ବ୍ୟବହୃତ ହୋଇଛି। ଚିଲିକାର ସାୟନ୍ତନ କବିତାଟି କେଉଁ ଛନ୍ଦରେ ଲିଖିତ ହୋଇଛି? ଏଠି ଉତ୍ତର ହେବ ଚିଲିକାର ସାୟନ୍ତନ କବିତାଟି ଆମର ନଟବାଣୀ ଛନ୍ଦରେ ଲିଖିତ ହୋଇଛି। ଗଲାଣି ତ ଗଲା କଥାର ସଂଗାତ, ଏହା କେଉଁ ଆଦ୍ୟବର୍ଣ୍ଣର ନିୟମରେ ରଚିତ ଚୌପଦୀ ଅଟେ? ଗଲାଣି ତ ଗଲା କଥାର ସଂଗାତ, ତ ଏଠି ଆମେ ଦେଖିପାରୁଥିବା ଯେ ଗଲାଣି ତ ଗଲା ପ୍ରଥମ ଅକ୍ଷର ଯେହେତୁ ଗ ଅଛି, ତେଣୁ ଗ ଆଦ୍ୟ ଅକ୍ଷର ନିୟମ ଲେଖାଯାଇଛି। ଦେଖିପାରିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଜ୍ୟୋତ୍ସ୍ନାବିଧୌତ ସୃଷ୍ଟି କବିଙ୍କୁ କିପରି ପ୍ରତୀକ ହୋଇଛି? ଜ୍ୟୋତ୍ସ୍ନାବିଧୌତଟା କବିଙ୍କୁ ପାରଦ ଧୌତ ଭଳି ହୋଇଛି। ଆଶାର ଉତ୍ଥାନ ପଥନକୁ କବି କାହାର ଉଠିବା ପଡ଼ିବା ସହିତ ତୁଳନା କରିଛନ୍ତି? ଏଠି ଉତ୍ତର ହେବ ଶିଖାର ଉଠିବା ପଡ଼ିବା ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଚିଲିକାର ସାୟନ୍ତନ କବି କେଉଁ ଖଣ୍ଡ କାବ୍ୟରୁ ଉଦ୍ଧୃତ? ଚିଲିକାର ସାୟନ୍ତନଟି କେଉଁଥିରୁ ଉଦ୍ଧୃତ କରାଯାଇଛି? ଉତ୍ତର ହେବ
ଚିଲିକା ଖଣ୍ଡ କାବ୍ୟରୁ ଉଦ୍ଧାର କରାଯାଇଛି। ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ନୁହେଁ? ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଇନ୍ଦୁମତୀ, କେଦାର ଗୌରୀ? ଏଠି ଉତ୍ତର ହେବ ଇନ୍ଦୁମତୀ, ରାଧାନାଥ ରାୟ ଲେଖି ନାହାନ୍ତି। ଉକ୍ତ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଉକ୍ତ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ତ ଏଠି ଆମେ ଦେଖିବା, ଉକ୍ତ କବିତାରେ ସନ୍ଧ୍ୟାର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଦିଗଙ୍ଗ ନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? ଦିଗଙ୍ଗ ନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଶବ୍ଦକୁ ବ୍ୟବହାର କରିଛନ୍ତି। ଛାୟା ମିଶ୍ରିତ ଆଲୋକର ବର୍ଣ୍ଣସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରିଛନ୍ତି? ଛାୟା ମିଶ୍ରିତ ରୂପ ସହିତ କାହାର ତୁଳନା କରାଯାଇଛି? ଯେ ସର୍ବବେଷ୍ଟିତ ମହାଦେବ, ଯେପରି ମହାଦେବଙ୍କ ଶରୀରରେ ସର୍ପ ରହିଥାଏ ସେଭଳି ତୁଳନା କରିଛନ୍ତି। ଚିଲିକାର ସାୟନ୍ତନ କବିତାଟି କାହାର ରଚନା ଅଟେ? ଚିଲିକାର ସାୟନ୍ତନ କବିତାଟି କିଏ ରଚନା କରିଛନ୍ତି? ଦେଖିବା ଏଠି ଉତ୍ତର ହେବ ଆପଣଙ୍କର, ଚିଲିକାର ସାୟନ୍ତନ କବିତାଟି ନନ୍ଦକିଶୋର, ରାଧାନାଥ ରାୟ ଲେଖିଛନ୍ତି। ଚିଲିକାର ସାୟନ୍ତନଟି ରାଧାନାଥ ରାୟଙ୍କ ରଚନା ଅଟେ। ରାଧାନାଥ ରାୟ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ରାଧାନାଥ ରାୟଙ୍କୁ କବିବର ଉପାଧିରେ ଭୂଷିତ କରାଯାଇଥିଲା। ଗଲାଣି ତ ଗଲା କଥାରେ ସଂଗାତର ସ୍ରଷ୍ଟା କିଏ? ଗଲାଣି ତ ଗଲା କଥାରେ ସଂଗାତ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବରଥ। ପୋତପାଳ କହିଲେ କ'ଣ ବୁଝୁ? ପୋତପାଳ କହିଲେ ଆମେ ଦେଖିବା ଯେ ପୋତପାଳର ଅର୍ଥ ହେଉଛି ନାବିକ। ପୋତ ଅର୍ଥ ନୌକା, ଯିଏ ନୌକାକୁ ଚଲାଏ ତାକୁ ପୋତପାଳ ବୋଲି ଆମେ କହନ୍ତି। ମୃତ୍ୟୁଞ୍ଜୟ ତମେ ଉତ୍କଳ ଭୁବନ ଏକ ଉକ୍ତିଟି କାହା ପାଇଁ ଉଦ୍ଦିଷ୍ଟ? ମୃତ୍ୟୁଞ୍ଜୟ ତମେ ଉତ୍କଳ ଭୁବନ କାହାକୁ କୁହାଯାଇଛି? ନା ଏଠି କବି ସୂର୍ଯ୍ୟ ବଳଦେବରଥଙ୍କୁ କୁହାଯାଇଛି। ଶିକ୍ଷାର ଉଠିବା ପଡ଼ିବା ସହିତ କାହା ସହିତ ତୁଳନା କରାଯାଇଛି? ଏଠି ଆମେ ଦେଖିବା ଯେ ଦୁଃଖୀ ମନର ଆଶାର ଉତ୍ଥାନ ପତନ ସହିତ ବା ମଣିଷର ଆଶାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। ଯଦି ପିଲାମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିତ ରୂପେ ଲାଇକ୍ ଆଉ ସେୟାର କରିବା। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।